ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ, କିନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦିଅନ୍ତୁ। ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ଯିବ, ଆପଣଙ୍କର ଫ୍ୟୁଚର୍ ଆପଣଙ୍କର କ୍ୟାରିୟର୍ କେମିତି ଆପଣ ରହିବେ ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଗତକାଲି ମେଡ଼ିକାଲ ଉପରେ ଆଲୋଚନା କରୁଥିଲେ, ଆଜି ଆପଣଙ୍କର ଆର୍କିଟେକ୍ଚର୍ ହେବା ପାଇଁ କ'ଣ କ'ଣ ଯୁଗ ରହିବା ଦରକାର, ଆର୍କିଟେକ୍ଚର୍ ଫିଲ୍ଡରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କେମିତି କରିବେ, କ'ଣ କ'ଣ ଯୁଗ ରହିଲେ ଆପଣଙ୍କର ଟେକ୍ନିକ୍ ବହୁତ ଭଲ ରହିବ, ସେହିସବୁ ଜିନିଷ ଉପରେ ଆଲୋଚନା କରିବା। ବିଶେଷ କରି ଲଗ୍ନ ମୁଖ୍ୟତଃ ଦେଖିବା ଦରକାର, ଲଗ୍ନ ଆପଣଙ୍କର ନିଜେ ହିଁ ଏଫର୍ଟ ଆପଣଙ୍କର ରହିବ, ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି ଲଗ୍ନର ଇମ୍ପୋର୍ଟାନ୍ସ ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଫିଲ୍ଡରେ ହିଁ ରହିଥାଏ। ଲଗ୍ନ ଲଗ୍ନାଧିପତିର ପୋଜିସନ୍ ଯଦି ବହୁତ ଭଲ ରହୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ବେନିଫିଟ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯେତେବେଳେ ଦେଖିବା ଲଗ୍ନର ପୋଜିସନ୍ D9 ଚାର୍ଟରେ ମଧ୍ୟ ବହୁତ ଭଲ ରହିବା ଦରକାର। ଜଣେ କଲର୍ ଯୋଡ଼ିଛନ୍ତି କୋରାପୁଟ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 14 July 1998। ଟାଇମ୍ କୁହନ୍ତୁ। ମାନେ 12:25 AM ସକାଳେ ଲେଖି ରାତି ପାଇଲେ 14 ହବ ଆଉ 13 ରାତି 12 ମାନେ ସକାଳେ ପାଇଲେ 14 ହବ AM-টা 12:25 AM। ଜନ୍ମସ୍ଥାନ କୁହନ୍ତୁ। ନବରଙ୍ଗପୁର। କ'ଣ ଜାଣିବେ? କ୍ୟାରିୟର୍ ବିଷୟ ଜାଣିବାକୁ ଚାହୁଁଛି, ଆପଣ କ'ଣ କରିବେ, କ'ଣ କ'ଣ ପଢ଼ିଛନ୍ତି? ଗ୍ରାଜୁଏସନ୍ କରିଛି। ଆଉ କିଛି ପଢ଼ିବାକୁ ଚାହୁଁଛନ୍ତି? ଆଜ୍ଞା। ଆଉ ଜବ୍ ମିଳୁ କେବେ ହବ, କ'ଣ କ'ଣ ପଢ଼ିବା ହବ? ଠିକ୍ ଅଛି ସାର୍, ଆପଣ ହରସ୍ମତି କିମ୍ବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଥାର୍ଡ଼ ହାଉସ୍ରେ ପୋଷଣ କରୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି, ବହୁତ ଏନର୍ଜି ଲେବୁଲ୍ ହାଇ ରହୁଛି, ଯାହା ବି ଆପଣ କରିବେ ଆପଣଙ୍କର ପରିଶ୍ରମ ବହୁତ ଭଲ ରହୁଛି। 10th ହାଉସ୍ ଦେଖିବା ଆପଣଙ୍କର କ୍ୟାରିୟର୍ ପାଇଁ, 10th ହାଉସ୍ର ଲର୍ଡ଼ ଆପଣଙ୍କର ଶନି ଲଗ୍ନରେ ନିଚ ଅବସ୍ଥାରେ ଅଛି, କିନ୍ତୁ ନବାଂଶରେ ଯଦି ଦେଖିବା ଶନି ଆପଣଙ୍କର ମିଥୁନ ରାଶିରେ ଅଛି, ଷ୍ଟ୍ରଗଲ୍ କରିବେ ଯାହା ବି ଆପଣ କ୍ୟାରିୟର୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଟିକିଏ ଷ୍ଟ୍ରଗଲ୍ କରିବେ, କାହିଁକି ନା ଆପଣଙ୍କର ଶନିରେ କେତୁରେ ରାହୁ ଚାଲିଛି, ଯେଉଁଟାକି ଆପଣଙ୍କ ନେଗେଟିଭ୍ ସମୟ, କେତୁ ଆପଣଙ୍କ ଜାତକରେ 11th ହାଉସ୍ରେ ପୋଷଣ ରହୁଛି, ଚନ୍ଦ୍ର କେତୁର ଯୋଗ ରହୁଛି, ଆପଣଙ୍କର କୁମ୍ଭ ରାଶି ଶତବିଷ ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କର 24/11 ଆପଣଙ୍କ ହରସ୍କୋପରେ ଚନ୍ଦ୍ର କେତୁର ଯୋଗ ଯେହେତୁ ରହୁଛି, କନଫ୍ୟୁଜ୍ ବହୁତ ହେବେ, ମାନସିକ ଅସ୍ଥିରତା ବଢ଼ିଯିବ, କନସେନଟ୍ରେସନ୍ ଲେବୁଲ୍ ମଧ୍ୟ କମିଯାଉଛି, ଆପଣଙ୍କ ଜାତକରେ କାଳସର୍ପ ଦୋଷ ମଧ୍ୟ ରହୁଛି, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଯାହା ବି ଆପଣ ଜବ୍ କରିବେ 2021 ଜୁଲାଇ ପରେ ପରେ ବହୁତ ଭଲ ଜବ୍ ମିଳିବ, କାହିଁକି ନା ଆପଣଙ୍କର 7th ହାଉସ୍ 2nd ହାଉସ୍ର ଲର୍ଡ଼ର ସମୟ ଚାଲିବ, ଶୁକ୍ର ଜାତକରେ ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, ଜବ୍ ଦେଖନ୍ତୁ ଆପଣଙ୍କୁ 2021 ଜୁଲାଇ ପରେ ପରେ ମିଳିବ, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କୁ 5 କ୍ୟାରେଟ୍ର ବହୁତ ଭଲ ଫ୍ୟୁଚର୍ କରିପାରିବେ, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆର୍କିଟେକ୍ଚର୍ ଫିଲ୍ଡରେ ଆପଣ କେମିତି କ୍ୟାରିୟର୍ କରିବେ, କ୍ୟାରିୟର୍ରେ କ'ଣ କ'ଣ ଯୋଗ ରହିଲେ ଆପଣଙ୍କ କ୍ୟାରିୟର୍ ବହୁତ ଭଲ ଯିବ, ସେସବୁ ଜିନିଷକୁ ଦେଖିବା ପାଇଁ ଇନିସିଆଲି ଲଗ୍ନକୁ ଦେଖିବା ଦରକାର। ଲଗ୍ନ ସହିତ 2nd ହାଉସ୍, 5th ହାଉସ୍ ଆପଣଙ୍କ ଟେକ୍ନିକ୍ ହାଉସ୍, 2nd ହାଉସ୍ ଫିନାନ୍ସ ହାଉସ୍, 5th ହାଉସ୍ ଆପଣଙ୍କର ଟେକ୍ନିକ୍ ହାଉସ୍, 4th ହାଉସ୍ ମଧ୍ୟ ଏଜୁକେସନ୍ ହାଉସ୍, ଯାହା ବି ଆପଣ ଏଜୁକେଟ୍ ହେଉଛନ୍ତି ଆର୍କିଟେକ୍ଚର୍ ଫିଲ୍ଡରେ 4th ହାଉସ୍କୁ ଦେଖିବା ଦରକାର। 10th ହାଉସ୍ ଆପଣଙ୍କର କ୍ୟାରିୟର୍, ଯାହା ବି ଆପଣ ପଢ଼ିଲେ ଆପଣ କ୍ୟାରିୟର୍ରେ କେମିତି ତାକୁ ନେଇକି ଆସିବେ, ସେଥିପାଇଁ 10th ହାଉସ୍କୁ ଦେଖିବା ଦରକାର। 10th ହାଉସ୍ର ଲର୍ଡ ଷ୍ଟ୍ରଙ୍ଗ୍ ରହିବା ଦରକାର। ଆପଣଙ୍କୁ ଯେତେବେଳେ ଆର୍କିଟେକ୍ଚର୍ ଫିଲ୍ଡକୁ ଯାଉଛନ୍ତି ଇନିସିଆଲି ପ୍ଲାନେଟ୍ ଦେଖିବା, ପ୍ଲାନେଟାରୀ ପୋଜିସନ୍ ଆପଣଙ୍କୁ ବିଶେଷ କରି ସୂର୍ଯ୍ୟ ଏବଂ ବୁଧର ଯୋଗ ରହିବା ଦରକାର। ବୁଧାଦିତ୍ୟ ଯୋଗ ଯଦି ରହୁଛି ଜାତକରେ ବହୁତ ଭଲ ରହିବ, ବୁଧ ଆପଣଙ୍କର ଟେକ୍ନିକ୍ର କାରାଗ୍ରହ, ବୁଧ ଆପଣଙ୍କୁ ଯଦି ବହୁତ ଭଲ ଅଛି ତାହେଲେ ଆପଣ ଫିଲ୍ଡକୁ ଯାଇପାରିବେ, ଯାହା ବି ଆପଣ ଡିଜାଇନ୍ ଦେଉଛନ୍ତି, ଯାହା ବି ଆପଣଙ୍କର ଇନ୍ଷ୍ଟାଣ୍ଟ ଆପଣଙ୍କ ଡିସିସନ୍ ନେଉଛି ବହୁତ ଭଲ ରହିବ। ବୁଧ ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି, 5th ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, 10th ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ଇନିସିଆଲି ଆପଣଙ୍କର ଯାହା ବି ଏଫର୍ଟ ରହୁଛି ଆପଣଙ୍କୁ ଆର୍କିଟେକ୍ଚର୍ ଫିଲ୍ଡରେ ବହୁତ ଭଲ ରହିବ। ତାପରେ ମଙ୍ଗଳ କନଷ୍ଟ୍ରକ୍ସନ୍ କାରାଗ୍ରହ, କନଷ୍ଟ୍ରକ୍ସନ୍ର କାରାଗ୍ରହ ମଙ୍ଗଳ ଯଦି 4th ହାଉସ୍ରେ ପୋଷଣ ରଖୁଛି, କାହିଁକି ନା 4th ହାଉସ୍ କନଷ୍ଟ୍ରକ୍ସନ୍ର ଆପଣଙ୍କର ହାଉସ୍, 4th ହାଉସ୍ରେ ମଙ୍ଗଳ ରହିକି ଯଦି ଆପଣଙ୍କୁ 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, କିମ୍ବା ଲଗ୍ନରେ ମଙ୍ଗଳ 4th ହାଉସ୍ରେ ମଙ୍ଗଳ 10th ହାଉସ୍ରେ ମଙ୍ଗଳ ଯଦି ରହୁଛି ଆପଣଙ୍କୁ କୁଲଦୀପକ ଯୋଗ କରୁଛି, ତାହେଲେ ବହୁତ ଷ୍ଟ୍ରଙ୍ଗ୍ ରହିବେ ଆପଣ ଏ ଫିଲ୍ଡରେ, ଯାହା ବି ଆପଣ କନଷ୍ଟ୍ରକ୍ସନ୍ ପାଇଁ ଆପଣ ଡିଜାଇନ୍ ଦେବେ କ୍ଲାଏଣ୍ଟଙ୍କ ସହିତ, ଯାହା ବି ଆପଣ ତାଙ୍କ ରିକ୍ୱାୟାରମେଣ୍ଟ ହିସାବରେ
ଆପଣ ଡିଜାଇନ୍ କରିବେ, ଆପଣ ବହୁତ ଏପ୍ରିସିଏବଲ୍ ରହିବ, ଆପଣଙ୍କର କାମ ଫ୍ୟୁଚର୍ରେ ବହୁତ ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ ଯିବ। ଏଇ ସେମ୍ ଜିନିଷକୁ ଦେଖିବା ଆପଣଙ୍କ ହରୋସ୍କୋପ୍ରେ ଯାହା ବି ଆମେ ଯୋଗ ଦେଖୁଛନ୍ତି ଆର୍କିଟେକ୍ଚର୍ ପାଇଁ D9 ଚାର୍ଟରେ ଷ୍ଟ୍ରଙ୍ଗ୍ ରହିବା ଦରକାର। ଯୋଗ ବିଶେଷ କରି ଆପଣଙ୍କୁ ଫୋର୍ଥ ହାଉସ୍ ଷ୍ଟ୍ରଙ୍ଗ୍ ରହିବା ଦରକାର। ଫୋର୍ଥ ହାଉସ୍ର ଲର୍ଡ଼ ଯଦି ବହୁତ ଭଲ ଅଛି ତାହେଲେ ଆପଣ କନଷ୍ଟ୍ରକ୍ସନ୍ ଫିଲ୍ଡରେ ଯାହା ବି ଏଫର୍ଟ କରୁଛନ୍ତି ଆର୍କିଟେକ୍ଚର୍ ପାଇଁ ବହୁତ ଭଲ ରହିବ। ସେମ୍ ଜିନିଷ ଦେଖନ୍ତୁ ଫୋର୍ଥ ହାଉସ୍ର ଲର୍ଡ଼ର ପୋଜିସନ୍ D9 ଚାର୍ଟରେ କେମିତି ଅଛି। ଯଦି ଗ୍ରୋଥ୍ରେ ଅଛି, ବେନିଫିକ୍ ଇନ୍ଫ୍ଲୁଏନ୍ସରେ ଅଛି, ତାହେଲେ ଆପଣ ଯାହା ବି ଆପଣଙ୍କୁ ଇନିସିଏଟିଭ୍ ନେଉଛନ୍ତି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ୍ ରହିବ। ଥାର୍ଡ଼ ହାଉସ୍ ଆପଣଙ୍କର ଏଫର୍ଟ ହାଉସ୍, ଆପଣଙ୍କର ପରିଶ୍ରମ, ଆପଣ କେତେ ଅଛନ୍ତି, ଆପଣ ଡେଡିକେଟ୍ ଅଛନ୍ତି ଆପଣଙ୍କ କାମ ପାଇଁ, ଥାର୍ଡ଼ ହାଉସ୍ ଦେଖିବା। ସେଥିପାଇଁ ଥାର୍ଡ଼ ହାଉସ୍ର ଲର୍ଡ଼ ଯଦି ଆପଣଙ୍କର 6th ହାଉସ୍ ସହିତ କନେକ୍ସନ୍ ରଖୁଛି କିମ୍ବା 10th ହାଉସ୍ ସହିତ କନେକ୍ସନ୍ ରଖୁଛି ତାହେଲେ ଆପଣ ବହୁତ ପରିଶ୍ରମ କରିକି ଯାହା ବି ଆପଣ କରିବେ ଆପଣଙ୍କୁ ବହୁତ ରହିବ, ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟର୍ ଯାହା ବି କରୁଛନ୍ତି ବର୍ତ୍ତମାନ ଦେଖିବା ଆମେ ମଙ୍ଗଳ, ବୁଧ ଏବଂ ଶୁକ୍ର, ଶୁକ୍ର ଆପଣଙ୍କର ଡିଜାଇନ୍ର କାରାଗ୍ରହ, ମଙ୍ଗଳ କନଷ୍ଟ୍ରକ୍ସନ୍ର କାରାଗ୍ରହ, ବୁଧ ଟେକ୍ନିକ୍ର କାରାଗ୍ରହ। ମଙ୍ଗଳ, ବୁଧ ଏବଂ ଶୁକ୍ର ଯଦି ଜାତକରେ ବହୁତ ଭଲ ଅଛି ଆପଣଙ୍କ ହରୋସ୍କୋପ୍ରେ, ଫୋର୍ଥ ହାଉସ୍ରେ, ଫିଫ୍ଥ ହାଉସ୍ରେ, 10th ହାଉସ୍ରେ, ଲଗ୍ନରେ ପୋଜିସନ୍ ରଖୁଛି ତାହେଲେ ଆପଣ ଯଦି ଆର୍କିଟେକ୍ଚର୍ ଫିଲ୍ଡକୁ ଯାଉଛନ୍ତି ତାହେଲେ ବହୁତ ଷ୍ଟ୍ରଙ୍ଗ୍ ରହିବ। ଆର୍କିଟେକ୍ଚର୍ ଆପଣଙ୍କର କଳା, ଆପଣଙ୍କର ବାସ୍ତୁକଳା, ଯଦି ଆପଣଙ୍କର ମଙ୍ଗଳ ଭଲ ଅଛି, ଆପଣଙ୍କର କନଷ୍ଟ୍ରକ୍ସନ୍ କାରାଗ୍ରହ ମଙ୍ଗଳ ବୁଧ ସହିତ କଞ୍ଜକ୍ସନ୍ ଅଛି କିମ୍ବା ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ଆପଣ ଯାହା ବି ରଖୁଛନ୍ତି ଡିଜାଇନ୍ ରଖୁଛନ୍ତି, ଡିଜାଇନ୍ କରୁଛନ୍ତି, କାହିଁକି ନା ଆପଣଙ୍କର କିଛି ବି ଆପଣ ଡିଜାଇନ୍ କରିକି ଦେଇପାରିବେ ଆପଣଙ୍କ ରିକ୍ୱାର୍ମେଣ୍ଟ ହିସାବରେ। ଯେମିତିକି ଆପଣଙ୍କର ସ୍କୁଲ ହେଲା, କଲେଜ ହେଲା, କିଛି ବିଜନେସ୍ ସଂସ୍ଥା ହେଲା, ମଲ୍ ହେଲା, ଯେକୌଣସି ଆପଣ ରିକ୍ୱାର୍ମେଣ୍ଟ ହିସାବରେ ଆପଣଙ୍କୁ ଯାହା ବି କ୍ଲାଏଣ୍ଟଙ୍କର ରହିଛି ରିକ୍ୱାର୍ମେଣ୍ଟ ଆପଣ ତାକୁ କରିପାରିବେ ଇନଷ୍ଟାଣ୍ଟଲି। ଆପଣଙ୍କୁ କରିବା ପାଇଁ ଟେକ୍ନିକ୍ ପାଇଁ ଆପଣଙ୍କୁ ବୁଧ ଦେଖନ୍ତୁ, ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି ସହିତ ଯଦି ବୁଧ ରହୁଛି, କମ୍ବିନେସନ୍ ରହୁଛି, କନେକ୍ସନ୍ ରହୁଛି, କଞ୍ଜକ୍ସନ୍ ରହୁଛି, ତାହେଲେ ବହୁତ ଭଲ ରହିବ। ଆପଣଙ୍କୁ ଯାହା ବି ଇନିସିଏଟିଭ୍ ନେଉଛନ୍ତି, ଆପଣଙ୍କୁ ଏ ଫିଲ୍ଡରେ ଷ୍ଟେପ୍ ନେଉଛନ୍ତି, ବହୁତ ଷ୍ଟ୍ରଙ୍ଗ୍ ରହିବ। କ୍ୟାରିୟର୍ ପାଇଁ ଦେଖନ୍ତୁ, ସର୍ଭିସ୍ ପାଇଁ ଦେଖନ୍ତୁ, ଶନି ଜାତକରେ ବହୁତ ଭଲ ରହିବା ଦରକାର। ଶନି ଯଦି ବହୁତ ଭଲ ଅଛି, ମାର୍କି ଅଛି, ଶନି ଉଚ୍ଚ ଅଛି, ମକର ରାଶିରେ, କୁମ୍ଭ ରାଶିରେ ସୌକ୍ରିୟ ଅବସ୍ଥାରେ ଯଦି ରହୁଛି ତାହେଲେ ଆପଣଙ୍କର ସର୍ଭିସ୍ ବହୁତ ଭଲ ରହିବ। ଆପଣ ଯାହା ବି କରୁଛନ୍ତି, କ୍ଲାଏଣ୍ଟଙ୍କ ସହିତ ଡିଲିଂସ କରୁଛନ୍ତି, ବହୁତ ଭଲ ରହିବ। ଏଇ ସେମ୍ ଜିନିଷକୁ ଦେଖିବା ପାଇଁ D9 ଚାର୍ଟରେ ଆମେ ଯାହା ବି ଆଲୋଚନା କଲେ ଆପଣଙ୍କର ଆର୍କିଟେକ୍ଚର୍ ଫିଲ୍ଡକୁ ଯିବା ପାଇଁ ଲଗ୍ନ, ଫୋର୍ଥ ହାଉସ୍, ସେକେଣ୍ଡ ହାଉସ୍, ଫିଫ୍ଥ ହାଉସ୍ ଏବଂ 10th ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ରହିବା ଦରକାର। ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ଯାଇପାରିବେ ଆର୍କିଟେକ୍ଚର୍ ଫିଲ୍ଡକୁ, ଗଲେ ଆପଣ ସକ୍ସେସ୍ ପାଇବେ। D10 ଚାର୍ଟରେ ଦେଖନ୍ତୁ ମଙ୍ଗଳ, ବୁଧ, ଶୁକ୍ରର ପୋଜିସନ୍ କେମିତି ରହୁଛି। ଯଦି ମଙ୍ଗଳ, ବୁଧ, ଶୁକ୍ରର ପୋଜିସନ୍ ଜାତକରେ ବହୁତ ଭଲ ରହୁଛି ତାହେଲେ ଆପଣ ଫିଲ୍ଡକୁ ଯାଆନ୍ତୁ। ଆପଣଙ୍କୁ ଗଲେ, ଆପଣ କ୍ୟାରିୟର୍ କଲେ ଆପଣଙ୍କୁ ବହୁତ ଭଲ ରହିବ। ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି ଦେଖନ୍ତୁ 10th ହାଉସ୍ କେମିତି ପୋଜିସନ୍ ଅଛି। 10th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର, ଯେମିତିକି ମୁଁ କହିଲି, କନଷ୍ଟ୍ରକ୍ସନ୍ର କାରାଗ୍ରହ, ଡିଜାଇନିଂର କାରାଗ୍ରହ, ମଙ୍ଗଳ, ଶୁକ୍ର ଏବଂ ବୁଧ ଯଦି ବୁଧ ସହିତ କନେକ୍ସନ୍ ରଖୁଛି, କିଛି କଞ୍ଜେକ୍ସନ୍ ରହୁଛି, ତାହେଲେ ଆପଣଙ୍କର କ୍ୟାରିୟର୍ ଫିଲ୍ଡରେ ବହୁତ ଭଲ ଯିବ। କ୍ୟାରିୟର୍ ପାଇଁ ଦେଖନ୍ତୁ, ଆପଣଙ୍କର ସମୟ ଯଦି ଚାଲୁଛି, ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି, ଆପଣଙ୍କ ପ୍ରଫେସନାଲ୍ କ୍ୟାରିୟର୍ ଷ୍ଟାର୍ଟ କରୁଛନ୍ତି, ସମୟ ଦେଖନ୍ତୁ। ସମୟ ଯଦି ଆପଣଙ୍କର ଫେଭର୍ ଅଛି, ଯେମିତିକି ଆପଣଙ୍କ ଜାତକରେ 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଚାଲୁଛି, ତାହେଲେ ଆପଣ ଯାହା ବି କରୁଛନ୍ତି ଫିଲ୍ଡରେ, ଆପଣ ଯାହା ବି ବିଜନେସ୍ ହିସାବରେ କରୁଛନ୍ତି, ଯାହା ବି ଆପଣ ସର୍ଭିସ୍ ଦେଉଛନ୍ତି, ବହୁତ ଭଲ ରହିବ। ଏସବୁ ଜିନିଷକୁ ଆପଣଙ୍କୁ ସମାଜରେ ଗୋଟେ ପ୍ରତିଷ୍ଠିତ ଆର୍କିଟେକ୍ଚର୍ ହେବା ପାଇଁ, ଆପଣଙ୍କୁ ନେମ୍ ଫେମ୍ ପାଇବା ପାଇଁ ଦେଖନ୍ତୁ। ବିଶେଷ କରି ମଙ୍ଗଳ, ବୁଧ, ଶୁକ୍ର ଭଲ ରହିବା ସହିତ ସୂର୍ଯ୍ୟ ଯଦି ଜାତକରେ ଭଲ ଅଛି ତାହେଲେ ପ୍ରପର୍ ପୋଜିସନ୍ ଆପଣଙ୍କୁ ସମାଜରେ ମିଳିବ, ସୋସାଇଟିରେ ଆପଣ ଆଗଧାଡ଼ିର ଆର୍କିଟେକ୍ଚର୍ ହୋଇପାରିବେ। ଆର୍କିଟେକ୍ଚର୍ ପାଇଁ ଆପଣଙ୍କୁ ମଙ୍ଗଳ, ଶୁକ୍ର, ବୁଧ ସହିତ ସୂର୍ଯ୍ୟ ଯଦି ବହୁତ ଭଲ ଅଛି ତାହେଲେ ଆଗଧାଡ଼ିର ଆର୍କିଟେକ୍ଚର୍ ହୋଇପାରିବେ। ସକ୍ସେସ୍ ପାଇଁ ଦେଖନ୍ତୁ, ଆପଣଙ୍କୁ ଯେମିତିକି ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ମୁଁ ହେଲା ରାକେଶ ସାହୁ କହୁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ମୋର ଜନ୍ମ ତାରିଖ ହଉଛି 27/3/1988। 27/3, ହଁ। ଟାଇମ କୁହନ୍ତୁ। ରାତି 4:30। ସକାଳ କି ବାର ଥିଲା? ରବିବାର ଥିଲା। କଣ ଜାଣିବେ? ଆଜ୍ଞା, ମୋର କ୍ୟାରିୟର କୁ ନେଇକି ଆଉ ହେଲା ମୋର ମ୍ୟାରେଜ କୁ ନେଇକି। ଆପଣଙ୍କର ବାର୍ଥ ପ୍ଲେସ କୁହନ୍ତୁ, ଜନ୍ମସ୍ଥାନ। ଜନ୍ମସ୍ଥାନ ହଉଛି ପାରାଦୀପ। କୋଉ ଫିଲ୍ଡ କୁ ଯାଇଛନ୍ତି ଆପଣ? ଆଜ୍ଞା, କଣ ପଢିଛନ୍ତି? ମୁଁ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ପଢିଥିଲି। ଠିକ ଅଛି, ଠିକ ଅଛି। ଜବ୍ ମିଳି ନାହିଁ ଆପଣଙ୍କୁ? ମୁଁ ବର୍ତ୍ତମାନ ଭୋଡାଫୋନ ରେ ସେଲ୍ସ ଜବ୍ କରୁଛି। ଠିକ ଅଛି, ବେଟରମେଣ୍ଟ ପାଇଁ ଜାଣିବେ? ଆଜ୍ଞା,
ବେଟରମେଣ୍ଟ ପାଇଁ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଆଜ୍ଞା, ଠିକ ଅଛି ସାର୍। ଆପଣ କହିଲେ କ୍ୟାରିୟର ସବୁବେଳେ ଫ୍ଲକ୍ଚୁଏଟ୍ ରହୁଛି ଆଣ୍ଡ ଇଟ୍ସ ନଟ୍ ଏ ପରମାନେଣ୍ଟ। ଠିକ ଅଛି ସାର୍, ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ମଙ୍ଗଳ ସହିତ ଯୁକ୍ତ ଅଛି। ଇନିସିଆଲି ଯଦି ଦେଖିବା ଲଗ୍ନ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ନାହିଁ, ଲଗ୍ନାଧିପତି ଯଦି ମେଲିଫିକ୍ ଇନଫ୍ଲୁଏନ୍ସ ରହୁଛି, ଆପଣଙ୍କର ଶନି ମଙ୍ଗଳ ସହିତ ଯୁକ୍ତ ଅଛି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି କ୍ୟାରିୟର୍ କରିବା ପାଇଁ ଆପଣଙ୍କର ରିକ୍ୱାୟାରମେଣ୍ଟ ହିସାବରେ ମିଳୁନାହିଁ। ଲଗ୍ନରେ ମଧ୍ୟ ବୁଧ ରାହୁର କଞ୍ଜକ୍ସନ୍ ହୋଇଛି, ଯେଉଁଟାକି ଆପଣଙ୍କୁ ମାନସିକ ଅସ୍ଥିରତା ଦେବ, କିଛି ଗୋଟେ ଭୁଲ ଡିସିସନ୍ ନେବାକୁ ଆପଣ କାହିଁକିନା କ୍ୟାରିୟର୍ରେ ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି, ବୁଧ ରାହୁର କଞ୍ଜକ୍ସନ୍ ନହେଲେ ନେଗେଟିଭ୍ ହୋଇଯିବ। 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ ମଧ୍ୟ ମଙ୍ଗଳ ଆପଣଙ୍କ ହରସ୍କୋପରେ, 11th ହାଉସ୍ର ପୋଜିସନ୍ ରଖୁଛି, ଶନି ସହିତ କଞ୍ଜକ୍ସନ୍ ଅଛି, ବର୍ତ୍ତମାନ ସମୟ ବୁଧରେ ବୃହସ୍ପତି ଚାଲିଛି, ବୁଧ ଜାତକରେ ଆପଣଙ୍କର 8th ହାଉସ୍ର ଲର୍ଡ, 5th ହାଉସ୍ର ଲର୍ଡ ଲଗ୍ନରେ ରାହୁ ସହିତ ଯୁକ୍ତ ଅଛି, ବୃହସ୍ପତି ଆପଣଙ୍କ ଜାତକରେ ସେକେଣ୍ଡ ଏବଂ 11th ହାଉସ୍ର ଲର୍ଡ ବହୁତ ଭଲ କଣ୍ଡିସନ୍ ଅଛି, ବୃହସ୍ପତି ଶୁକ୍ର ଆଗକୁ ଭଲ ସମୟ ଆପଣଙ୍କୁ ଆସୁଛି। 2021 ଜୁଲାଇ ପରେ ପରେ 14 ଜୁଲାଇ 2021 ପରେ ପରେ ଆପଣ ଜବ୍ କରିପାରିବେ, ବହୁତ ଭଲ ଜବ୍ ଆପଣଙ୍କୁ ମିଳିବ, କିନ୍ତୁ ବର୍ତ୍ତମାନ ଯାହା ବି ଜବ୍ କରୁଛନ୍ତି କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ବର୍ତ୍ତମାନ ଟିକେ ନେଗେଟିଭ୍ ସମୟ ଅଛି। ଜବ୍ ଆପଣ ଛାଡ଼ିଲେ ଆପଣଙ୍କୁ ମିଳିବା ପାଇଁ ଟିକେ ଡ୍ୟୁରେସନ୍ ରହିବ ଆପଣଙ୍କୁ। ଶନି ଯେହେତୁ ମଙ୍ଗଳ ସହିତ ଯୁକ୍ତ ଅଛି, ଷ୍ଟ୍ରଗଲ୍ କରିବେ, ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫେୟାର ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ। ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ସୂର୍ଯ୍ୟ ଆପଣଙ୍କର 2nd ହାଉସ୍ରେ ପୋଜିସନ୍ ରଖୁଛି, 7th ହାଉସ୍ରେ କେତୁର ପୋଜିସନ୍ ନେଉଛି, ଆପଣଙ୍କୁ ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି, ସେଥିପାଇଁ ଟିକେ ନେଗେଟିଭ୍ ରହୁଛି, ହୋଲ୍ଡ ହୋଇକି ରହିବ। ମ୍ୟାରେଜ୍ ଯାହା ବି ଆପଣଙ୍କୁ ଆସିବ 2021 ସେପ୍ଟେମ୍ବର ପରେ ପରେ ଦେଖନ୍ତୁ, 20 ସେପ୍ଟେମ୍ବର 2021 ପରେ ପରେ ଆପଣଙ୍କୁ ମ୍ୟାରେଜ୍ ପ୍ରୋସେସ୍ କରିପାରିବେ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ, କାହିଁକିନା 7th ହାଉସ୍ ଉପରେ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି, ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିବେ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ଭଉଣୀ ବିଷୟରେ ଜାଣିବି, ତାର ଜନ୍ମ ହେଲା 1980 ଏପ୍ରିଲ 5 ତାରିଖ। 8 ଏପ୍ରିଲ 1980, 5 ଏପ୍ରିଲ 1980। ଟାଇମ କୁହନ୍ତୁ। ଟାଇମ ହେଲା ସକାଳ 11ଟା। ସ୍ଥାନ କୁହନ୍ତୁ। ଯାଜପୁର ହୀରାପୁର। କଣ ଜାଣିବେ? ମ୍ୟାରେଜ୍ ହେଇଥିଲା, ସେ ମ୍ୟାରେଜ୍ରେ ଡିଷ୍ଟର୍ବାନ୍ସ ଚାଲିଛି, କେଉଁଦିନ ତାଙ୍କର ଭଲ ହବ କି ସେ ଆଉ ସେଠିକି ଯାଇପାରିବ, କି ତାଙ୍କର ପଡ଼ିବ କି ନ ପଡ଼ିବ, ସେଇଟା ଆଉ ଅନ୍ୟ କେଉଁଠି ମ୍ୟାରେଜ୍ କଲେ ହେଇପାରିବ କି ସେଠିକି ଯିବ, ସେଇଟା ମୋତେ କହିବେ। ଠିକ ଅଛି ମ୍ୟାଡ଼ାମ। ସରସ୍ୱତୀ କିମ୍ବା ଲଗ୍ନ, ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର 9th ହାଉସ୍ର ପୋଜିସନ୍ ରଖୁଛି, କେତୁ ସହିତ ଯୁକ୍ତ ଅଛି, ମ୍ୟାରେଜ୍ ହାଉସ୍କୁ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି, ରାହୁ ମଙ୍ଗଳ ଶନି ସହିତ କଞ୍ଜକ୍ସନ୍ ଅଛି, ମ୍ୟାରେଜ୍ ଲାଇଫ୍ ଏତେ ଭଲ ରହିବ ନାହିଁ, କାହିଁକିନା ମ୍ୟାରେଜ୍ ହାଉସ୍ର ଲର୍ଡ ବୃହସ୍ପତି ବକ୍ରି ଅଛି, ଶନି ମଧ୍ୟ ବକ୍ରି ଅଛି, ମଙ୍ଗଳ ବକ୍ରି ଅଛି, ରାହୁ ବକ୍ରି ଅଛି, କିଛି ନା କିଛି ମାନସିକ ମତଭେଦ ରହିବ ଆପଣଙ୍କୁ, ମ୍ୟାରେଜ୍ ଲାଇଫ୍ ଏତେ ଭଲ ନାହିଁ, କାହିଁକିନା ଆପଣଙ୍କୁ ଚନ୍ଦ୍ର ମଧ୍ୟ ଦୁର୍ବଳ ଅଛି, ଯାହା ବି ଆପଣ କରିବେ ନେଗେଟିଭ୍ ହୋଇଯିବ, ଆପଣଙ୍କୁ ଜିତ୍ଖୋର ସ୍ୱଭାବ ମଧ୍ୟ ବଢ଼ିବ ଇଣ୍ଡିଭିଜୁଆଲଙ୍କର, କାହିଁକିନା ବର୍ତ୍ତମାନ ସମୟ ମଧ୍ୟ ଏତେ ଭଲ ନାହିଁ ଆପଣଙ୍କୁ। ଶୁକ୍ରରେ ବୃହସ୍ପତି ଚାଲିଛି, ବୃହସ୍ପତି ବକ୍ରି ଅବସ୍ଥାରେ ବର୍ତ୍ତମାନ, ଆଗକୁ କିନ୍ତୁ ବହୁତ ଭଲ ସମୟ ଆସିବ ହେଲ୍ଥ ପାଇଁ ଆପଣଙ୍କୁ 2021 ମାର୍ଚ୍ଚ ପରେ ପରେ, କିନ୍ତୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ନର୍ମାଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନିଶ୍ୱରାୟ ନାମ ଜପ କରନ୍ତୁ, ଏବଂ ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପର ପିନ୍ଧନ୍ତୁ, 6 କ୍ୟାରେଟ୍ର, ବହୁତ ଭଲ ଆପଣଙ୍କୁ ହେଲ୍ଥ ଅଛି, ବହୁତ ଭଲ ଫ୍ୟୁଚର୍ ଅଛି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଆର୍କିଟେକ୍ଚର୍ ଫିଲ୍ଡକୁ ଯିବା ପାଇଁ ଇନିସିଆଲି ଦେଖନ୍ତୁ ଆପଣଙ୍କର ଲଗ୍ନ ଷ୍ଟ୍ରଙ୍ଗ ରହିବା ଦରକାର, ବିଶେଷ କରି କନଷ୍ଟ୍ରକ୍ଟିଭ୍ ଲଗ୍ନ, ଆପଣଙ୍କର ବୃଷ ଲଗ୍ନ, କନ୍ୟା ଲଗ୍ନ ଏବଂ ତୁଳା ଲଗ୍ନ, ଯଦି ବିଛା ଲଗ୍ନ ରହୁଛି ତାହେଲେ ଆପଣ ଆର୍କିଟେକ୍ଚର୍ ଫିଲ୍ଡକୁ ଯାଇପାରିବେ, ଗଲେ ବହୁତ ଭଲ ସକ୍ସେସଫୁଲ୍ କ୍ୟାରିୟର୍ ଆପଣଙ୍କର ରହିବ। ଯଦି ଆପଣଙ୍କର ମେଷ ରାଶି ରହୁଛି, ଯଦି ଆପଣଙ୍କର କନ୍ୟା ରାଶି ରହୁଛି, ମକର ରାଶି ରହୁଛି, କୁମ୍ଭ ରାଶି ରହୁଛି ଏବଂ ଆପଣଙ୍କର ଧନୁ ରାଶି ରହୁଛି, ତାହେଲେ ଆର୍କିଟେକ୍ଚର୍ ଫିଲ୍ଡକୁ ଯାହା ବି ଆପଣ ଯାଉଛନ୍ତି, ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ଲଗ୍ନାଧିପତି ରାଶିଆଧିପତି ଯଦି ଷ୍ଟ୍ରଙ୍ଗ ରହୁଛି, ଆପଣଙ୍କୁ 4th ହାଉସ୍ ସହିତ କନେକ୍ସନ୍ ରଖୁଛି, କାହିଁକିନା 4th ହାଉସ୍ କନଷ୍ଟ୍ରକ୍ସନ୍ ହାଉସ୍, 4th ହାଉସ୍ ସହିତ ଯଦି କନଷ୍ଟ୍ରକ୍ସନ୍ ରହୁଛି ଆପଣଙ୍କୁ, କନଷ୍ଟ୍ରକ୍ସନ୍ ପ୍ଲାନେଟ୍ର ଆପଣଙ୍କର ପୋଜିସନ୍ ରହୁଛି, ରାଶିଆଧିପତି ଲଗ୍ନାଧିପତି ଉପରେ କିଛି କମ୍ବିନେସନ୍ ରହୁଛି, କଞ୍ଜକ୍ସନ୍ ହେଉଛି, ତାହେଲେ ବହୁତ ଭଲ ଆପଣ ଯାହା ବି କରିବେ ଡିସିସନ୍ ନେବେ ବହୁତ ଭଲ ରହିବ। 10th ଚାର୍ଟର ଦେଖନ୍ତୁ, ଲଗ୍ନ ଏବଂ 10th ହାଉସ୍ ଉପରେ ଆପଣଙ୍କର ମଙ୍ଗଳ ଶୁକ୍ର ଏବଂ ବୁଧର ବହୁତ ଭଲ ପୋଜିସନ୍ ରହିବା ଦରକାର, କାହିଁକିନା ମଙ୍ଗଳ କନଷ୍ଟ୍ରକ୍ସନ୍ କାରଗ୍ରହ, ଶୁକ୍ର ଡିଜାଇନ୍ର କାରଗ୍ରହ, ବୁଧ ଆପଣଙ୍କର ଯାହା
ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ଡିଲିଙ୍ଗସ୍ କରୁଛନ୍ତି, ତାର କାରଗ୍ରହ ଯଦି ବହୁତ ଭଲ ଅଛି, ମଙ୍ଗଳ ବୁଧ ଶୁକ୍ର ଡି ଟେନ୍ ଚାର୍ଟରେ ଲଗ୍ନ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ଆପଣଙ୍କର କ୍ୟାରିୟର ଆର୍କିଟେକ୍ଚର ଫିଲ୍ଡରେ ବହୁତ ଭଲ ଯିବ, ବହୁତ ଭଲ କ୍ୟାରିୟର ରହିବ। ଯଦି ଆପଣଙ୍କର କନଷ୍ଟ୍ରକ୍ଟିଭ୍ ପ୍ଲାନେଟ୍ ମଙ୍ଗଳ ବକ୍ରି ଅଛି କିମ୍ବା ଶୁକ୍ର ବକ୍ରି ଅଛି, ବୁଧ ବକ୍ରି ଅଛି, ଆପଣ ଷ୍ଟ୍ରଗଲ୍ କରିବେ। ଯଦି ବି ଯାଇଛନ୍ତି ପ୍ରପର୍ ରେସ୍ପନ୍ସ ଆପଣଙ୍କୁ ମିଳିବ ନାହିଁ, କାମରେ ଆପଣଙ୍କୁ କ୍ୟାରିୟରରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ମଙ୍ଗଳ ଅସ୍ତ ଅଛି କିମ୍ବା ଆପଣଙ୍କର ବୁଧ ଅସ୍ତ ଅଛି, ଶୁକ୍ର ଅସ୍ତ ଅଛି, ଯାହା ବି ଆପଣ କରିବେ ଆପଣଙ୍କୁ ରିକ୍ୱାୟାରମେଣ୍ଟ ହିସାବରେ ଆପଣଙ୍କ ଫିନାନ୍ସିଆଲ୍ ଗ୍ରୋଥ୍ ହେବ ନାହିଁ, କିଛି ନା କିଛି ଆପଣଙ୍କୁ ସୋସିଆଲ୍ ଭାଲ୍ୟୁ କମିଯିବ। ଏସବୁ ଜିନିଷ ଯଦି ଅସ୍ତ ରହିବ, କମ୍ବୋଷ୍ଟ ରହିବ ପ୍ଲାନେଟ୍, ତାହେଲେ ହେବ ଆପଣ ଗୋଟେ ଦେଖିବା ଦରକାର। ଏସବୁ ଜିନିଷ ଜାତକରେ ଷ୍ଟ୍ରଙ୍ଗଲି ଯଦି ପ୍ଲାନେଟ୍ ରହୁଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ ଯିବା ପାଇଁ। ଆଉ ଜଣେ କଲର୍ ଯୋଡ଼ି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍ ଗୁଡ୍ ମର୍ଣ୍ଣିଂ, ମୋ ନାଁ ଶୁଭଶ୍ରୀ ମହାପାତ୍ର, ମୁଁ ମୋର ଭାଗ୍ୟ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହେଉଛି 27/5/1999। ଆଜ୍ଞା, ଟାଇମ୍ କୁହନ୍ତୁ। ଟାଇମ୍ ଶନିବାର ସନ୍ଧ୍ୟା 7:25, କଟକ ଏସ୍ସି ମେଡିକାଲ। କ'ଣ ଜାଣିବେ? ଜାଣିବାକୁ ଚାହୁଁଛି, ପିଲା ପିଲି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ପୁଅ ପ୍ରେଗନେଣ୍ଟ ଅଛି, ପୁଅ ହବ ଝିଅ ହବ, ସେଥିପାଇଁ ଟିକେ ଜାଣିବାକୁ ଚାହୁଁଥିଲି। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ। ସରସ୍ୱତୀ କିମ୍ବା ଲଗ୍ନ ଆପଣଙ୍କର ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 8th ହାଉସ୍ରେ ପୋଜିସନ୍ ରଖୁଛି। ଚାଇଲ୍ଡ ବିଷୟରେ ପଚାରୁଛନ୍ତି, 5th ହାଉସ୍ ଦେଖିବା। 5th ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କ 7th ହାଉସ୍ରେ ପୋଜିସନ୍ ରଖୁଛି। ବୃହସ୍ପତି ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ। କିନ୍ତୁ ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି। ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଯେହେତୁ ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ବକ୍ରି ଅବସ୍ଥାରେ ଅଛି, କିଛି ନା କିଛି ଇସ୍ୟୁ ଆସିଯିବ ଆପଣଙ୍କୁ ଯେତେବେଳେ ଆପଣଙ୍କ ମାନେ ରହୁଛି ବର୍ତ୍ତମାନ ସମୟ। ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ନା କିଛି ମେଣ୍ଟାଲି ଆପଣ ଚିନ୍ତା କରୁଛନ୍ତି। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନଷ୍ଟନ୍ ପିନ୍ଧନ୍ତୁ। ଯାହା ବି ଆପଣଙ୍କର ସନ୍ତାନ ଅଛି, ବହୁତ ଭଲ ସନ୍ତାନ ଯୋଗ ରହୁଛି, ଆପଣଙ୍କୁ ବହୁତ ଭଲ ସମୟ ଅଛି। ବର୍ତ୍ତମାନ ସମୟ 2020 ଡିସେମ୍ବର 2020 ପରେ ପରେ ବହୁତ ଭଲ ସମୟ ଷ୍ଟାର୍ଟ ହେଉଛି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଆର୍କିଟେକ୍ଚର୍ ଫିଲ୍ଡକୁ ଯିବା ପାଇଁ ଇନିସିଆଲି ଆପଣଙ୍କୁ କିଛି ଯୋଗ ରହିବା ଦରକାର। ବିଶେଷ କରି ଆପଣଙ୍କୁ ଯଦି ଗଜକିଶୋରୀ ଯୋଗ ରହୁଛି, ତାହେଲେ ବହୁତ ଭଲ ଚନ୍ଦ୍ର ବୃହସ୍ପତିର କଞ୍ଜକ୍ସନ୍ କିମ୍ବା ଚନ୍ଦ୍ରରୁ କେନ୍ଦ୍ର ସ୍ଥାନରେ ଯଦି ବୃହସ୍ପତିର ପୋଜିସନ୍ ହେଉଛି, ତାହେଲେ ଫିନାନ୍ସିଆଲ୍ ଗ୍ରୋଥ୍ ସହିତ ଆପଣଙ୍କୁ ଆର୍କିଟେକ୍ଚର୍ ଫିଲ୍ଡରେ ନେମ୍ ଫେମ୍ ମିଳିବା ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ରହିବା ଦରକାର। ଟେକ୍ନିକ୍ ପାଇଁ ଆପଣଙ୍କୁ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଯଦି ରହୁଛି 5th ହାଉସ୍ରେ, 4th ହାଉସ୍ରେ ଲଗ୍ନ ଏବଂ 10th ହାଉସ୍ରେ ଯଦି ରହୁଛି, ବୁଧ ଅସ୍ତ ନହେବା ଦରକାର। ଯଦି ବୁଧ ଅସ୍ତ ହେଉଛି, ବୁଧର ତତ୍ତ୍ୱ ନଷ୍ଟ ହେବ। ଯାହା ବି ଆପଣ ଟେକ୍ନିକ୍ ପ୍ରୟୋଗ କରୁଛନ୍ତି, ଟେକ୍ନିକ୍ରେ କମି ରହିବ। ଯଦି ଆପଣଙ୍କର ବୁଧ ଷ୍ଟ୍ରଙ୍ଗ୍ ଅଛି, ବୁଧର ଡିଗ୍ରୀ ଅଧିକା ରହିବା ଦରକାର ସୂର୍ଯ୍ୟଠୁ। ଯଦି ବୁଧର ଡିଗ୍ରୀ ଅଧିକା ଅଛି, ଆପଣ ଷ୍ଟ୍ରଙ୍ଗ୍ ରହିବେ ଇଣ୍ଟେଲେକ୍ଚୁଆଲି, ଆପଣ ଯାହା ବି ଚିନ୍ତା କରୁଛନ୍ତି, ଆପଣ ଯାହା ବି ଟେକ୍ନିକ୍ ଦେଉଛନ୍ତି, ବହୁତ ଭଲ ରହିବ। ବୁଧ ଆପଣଙ୍କ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବୁଧାଦିତ୍ୟ ଯୋଗ ବହୁତ ଷ୍ଟ୍ରଙ୍ଗ୍ ରହିବ। ଯଦି ସୂର୍ଯ୍ୟ ବୁଧର ଯୋଗ ରହୁଛି, ଲଗ୍ନ 4th ହାଉସ୍, 5th ହାଉସ୍ ଏବଂ 10th ହାଉସ୍ ଉପରେ ଆପଣ ଷ୍ଟ୍ରଙ୍ଗ୍ ରହିବେ ଆର୍କିଟେକ୍ଚର୍ ଫିଲ୍ଡରେ। ସେମ୍ ଜିନିଷ ଦେଖିବା ଦରକାର, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଯଦି ଆର୍କିଟେକ୍ଚର୍ ପ୍ଲାନେଟ୍ ଆପଣଙ୍କର ମଙ୍ଗଳ ଶୁକ୍ର ଏବଂ ବୁଧ ଅସ୍ତ ଅଛନ୍ତି, ତାହେଲେ ପ୍ରପର୍ ରେସ୍ପନ୍ସ ଆପଣଙ୍କୁ ମିଳିବ ନାହିଁ କାମରେ। ଯାହା ବି ଆପଣ କାମ କରୁଛନ୍ତି, ଏପ୍ରିସିଏବୁଲ୍ ହେବ ନାହିଁ ଲୋକଙ୍କ ପାଖରେ, କାହିଁକି ନା ଆପଣ ଯଦି ଟେକ୍ନିକ୍ ଆପଣଙ୍କର ଯାହା ବି ଆପଣଙ୍କର ଦେଉଛନ୍ତି, ସେ ପ୍ଲାନେଟ୍ ଯଦି ଆପଣଙ୍କର ୱିକ୍ ଅଛି, ଆପଣଙ୍କର ଯାହା ବି ଟେକ୍ନିକ୍ ଦେଉଛନ୍ତି ନେଗେଟିଭ୍ ହୋଇଯିବ, କିଛି ନା କିଛି ଇସ୍ୟୁ ଆସିବ। ଶୁକ୍ର ଯଦି ଅସ୍ତ ଅଛି, ଡିଜାଇନ୍ ଆପଣଙ୍କର ଭୁଲ୍ ହୋଇଯିବ। ମଙ୍ଗଳ ଯଦି ଆପଣଙ୍କର ଅସ୍ତ ଅଛି, କାମ ଏତେ ଆପଣଙ୍କୁ ମିଳିବ ନାହିଁ। ଯଦି ବକ୍ରି ଅଛି, ହୋଲ୍ଡ ହୋଇକି ରହିବ, ଆପଣଙ୍କୁ ବିଳମ୍ବ ହେବ କାମରେ। ଯାହା ବି ରିକ୍ୱାୟାରମେଣ୍ଟ ଆପଣଙ୍କ ହିସାବରେ ଆପଣଙ୍କୁ କାମ ହେବ ନାହିଁ। ଦେଖନ୍ତୁ ଜାତକରେ ଯଦି ମଙ୍ଗଳ ଭଲ ଅଛି, ତାହେଲେ ଆପଣ କନଷ୍ଟ୍ରକ୍ଟିଭ୍ ଲାଇନ୍କୁ ଗଲେ ଆପଣଙ୍କୁ ବହୁତ ଭଲ କ୍ୟାରିୟର୍ ଅଛି। ସୂର୍ଯ୍ୟ ଆପଣଙ୍କ ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କୁ ପ୍ରପର୍ ପୋଜିସନ୍ ମିଳିବ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 26/8/1991। 26/8/1991। ଆଜ୍ଞା, ଟାଇମ୍ କୁହନ୍ତୁ। 10:10 AM। ଜନ୍ମସ୍ଥାନ ଭୁବନ, ଢେଙ୍କାନାଳ। କ'ଣ ଜାଣିବେ? ସାର୍, ବାହାଘରଟା କେବେ ହବ, କୋଉ ଦିଗରେ ହବ, ଲଗ୍ନ ଆରମ୍ଭ? ଠିକ୍ ଅଛି ସାର୍, ହରସବୁ ଦେଖିବେ ଆପଣଙ୍କ ଲଗ୍ନ, ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣ 11th ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ବୃହସ୍ପତି ବୁଧ ସହିତ କଞ୍ଜକ୍ସନ୍ ଅଛି। ଆପଣଙ୍କ ଜାତକରେ ବୃହସ୍ପତି ବୁଧ ଏବଂ ଶୁକ୍ର ଅସ୍ତ ଅଛି। ଯାହା ବି ଆପଣ
କରିବେ ଆପଣ ଡିସିସନ୍ ନେବେ ଲାଇଫ୍ରେ କିଛି ନା କିଛି ଇସ୍ୟୁ ଆସିବ, କାହିଁକି ନା ଲଗ୍ନାଧିପତି ଯଦି କମ୍ବୋଷ୍ଟ ଅବସ୍ଥାରେ ଅଛି ଆପଣଙ୍କର ମୋରାଲ୍ ଡାଉନ୍ ରହିବ। ଆପଣଙ୍କୁ ଶୁକ୍ର ଅସ୍ତ ଅଛି ଜାତକରେ ସୂର୍ଯ୍ୟ ସହିତ, ଯେହେତୁ ଆପଣଙ୍କୁ କ୍ଲୋଜ୍ ରହୁଛନ୍ତି ଶୁକ୍ର ବୃହସ୍ପତି ବୁଧ ଅସ୍ତ ରହୁଛନ୍ତି, ଯେହେତୁ ଆପଣଙ୍କର ଫିଫ୍ଥ ହାଉସ୍ ଦେଖିବା ଲଭ୍ ପାଇଁ ପଚାରୁଛନ୍ତି, ଲଭ୍ରେ ସକ୍ସେସ୍ ପାଇଁ ଦେଖିବା ଫିଫ୍ଥ ହାଉସ୍ର ଲର୍ଡ ଶନି ଆପଣଙ୍କୁ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, ରେଟ୍ରୋ ଅବସ୍ଥାରେ ଅଛି, ଲଭ୍ରେ ସକ୍ସେସ୍ ନାହିଁ। ଲଭ୍ରେ ଯଦି ଆପଣ ଡିସିସନ୍ ନେବେ କିଛି ଲାଭ ହେବ ନାହିଁ, କାହିଁକି ନା ଲଭ୍ ହାଉସ୍ ବହୁତ ୱିକ୍ ଅଛି। ସେଭେନ୍ଥ ହାଉସ୍ ଦେଖିବା ମ୍ୟାରେଜ୍ ପାଇଁ, ସେଭେନ୍ଥ ହାଉସ୍ର ଲର୍ଡ ମଙ୍ଗଳ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରହୁଛି, କନ୍ୟା ରାଶିରେ ପୋଜିସନ୍ ରହୁଛି, ମ୍ୟାରେଜ୍ ଆପଣଙ୍କର ଯାହା ବି ହେବ ଶନିରେ ଚନ୍ଦ୍ର ସମୟରେ ହେବ, ଶନି ଆପଣଙ୍କ ଜାତକରେ ଫୋର୍ଥ ହାଉସ୍ରେ ପୋଜିସନ୍ ରହୁଛି। କୁମ୍ଭ ରାଶି ଆପଣଙ୍କର ମ୍ୟାରେଜ୍ ଦେଖନ୍ତୁ 2020 ଡିସେମ୍ବର ପରେ ପରେ 26 ଡିସେମ୍ବର 2020 ପରେ ପରେ ଆପଣ ପ୍ରୋସେସ୍ କରିପାରିବେ, କିନ୍ତୁ ଆପଣଙ୍କର ମ୍ୟାରେଜ୍ ହାଉସ୍ରେ ଶନି ଯେହେତୁ ବକ୍ରି ଅଛି ମ୍ୟାରେଜ୍ ଲେଟ୍ ହେବ, ସେଥିପାଇଁ ଗୋଟେ ଚଣ୍ଡୀ ପୂଜା ଆପଣ କରିପାରିବେ। ଚଣ୍ଡୀ ପୂଜାରେ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବମ୍ ଏ ମନ୍ତ୍ରକୁ ଆପଣ ସମ୍ପୁଟ କରାନ୍ତୁ ସମ୍ପୂର୍ଣ୍ଣ, ବହୁତ ଶୀଘ୍ର ମ୍ୟାରେଜ୍ ହେବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଆପଣ ଗୋଟେ ହ୍ୱାଇଟ୍ ସଫେୟାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ। ମ୍ୟାରେଜ୍ ଆପଣଙ୍କର ଘରଠୁ ଉତ୍ତର ପୂର୍ବ ଦିଗରେ ହେବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, କାହିଁକି ନା ଶନି ରେଟ୍ରୋ ଅବସ୍ଥାରେ ପରିବାର ସ୍ଥାନରେ ବସିଛି, ସେଥିପାଇଁ ଶନିଙ୍କ ବୀଜ ମନ୍ତ୍ର ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନମଃ ଜପ କରନ୍ତୁ 37 ଥର ପ୍ରତ୍ୟେକ ଦିନ, ବହୁତ ଭଲ ଅଛି ଫ୍ୟୁଚର, ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ କ୍ୟାରିଅର୍ରେ ଆପଣଙ୍କୁ ଆର୍କିଟେକ୍ଚର କ୍ୟାରିଅର୍ରେ ଆପଣ ଦେଖୁଛନ୍ତି, ଆର୍କିଟେକ୍ଚର କ୍ୟାରିଅର୍ରେ ପ୍ଲାନେଟ୍ କ'ଣର ପୋଜିସନ୍ ହେଉଛି, ଦଶା କ'ଣ ହେଉଛି, ଯାହା ବି ଯେତେବେଳେ ବି ଆପଣ କ୍ୟାରିଅର୍ କରୁଛନ୍ତି, ଦଶା ଯଦି ଆପଣଙ୍କର ପ୍ଲାନେଟାରୀ ପୋଜିସନ୍ ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ଯେମିତିକି ଆର୍କିଟେକ୍ଚର ପାଇଁ ମଙ୍ଗଳ ଶୁକ୍ର ବୁଧର ପୋଜିସନ୍ ବହୁତ ଭଲ ରହିବା ଦରକାର, ଯଦି ବହୁତ ଭଲ ଅଛି ହରୋସ୍କୋପ୍ରେ ଦଶା ଚାଲୁଛି, ତାହେଲେ ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ, ଯାହା ବି ଆପଣ କାମ କରୁଛନ୍ତି ବହୁତ ଭଲ ଆପଣ ପାଇବେ। ସେକେଣ୍ଡ ହାଉସ୍ ଦେଖନ୍ତୁ, ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍ର ଲର୍ଡ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ସେକେଣ୍ଡ ହାଉସ୍ର ସ୍ଥିର କାରକ ବୃହସ୍ପତି, ଫିନାନ୍ସର କାରାଗ୍ରହ ବୃହସ୍ପତି ଯଦି ବହୁତ ଭଲ ଅଛି, ଫିନାନ୍ସିଆଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ, ଯାହା ବି ଡିସିସନ୍ ନେବେ ଆପଣଙ୍କୁ ବହୁତ ଫିନାନ୍ସିଆଲ ଗେନ୍ ହେବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 23/5/1994 କଣ ଜାଣିବେ ସାର୍? ଚାକିରି ବିଷୟରେ ଆଉ ବାହାଘର। ପଢାପଢି କଣ ହେଇଛି, କୋଉ ଫିଲ୍ଡରେ ଯାଇଛନ୍ତି? ପଢାପଢି ସାର୍ ଏବେ ମୋର ପିଜି ସରିଛି, ଆଗକୁ ମୋର ମିଡିଆ ଲାଇନ୍ ଇଚ୍ଛା। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ହରସ୍ପତି କିମ୍ବା ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି, କେତୁ ସହିତ କଞ୍ଜକ୍ସନ୍ ଅଛି, ଟିକେ ଷ୍ଟ୍ରଗଲ୍ କରିବେ, ଯାହା ବି ଆପଣ ଡିସିସନ୍ ନେବେ ହୋଲ୍ଡ ହେଇକି ରହିବ, ବିଳମ୍ବ ହେବ ଆପଣ ପାଇବା ପାଇଁ, ଏଚିଭମେଣ୍ଟ ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 10th ହାଉସ୍ ଦେଖିବା, ଆପଣ ଜବ୍ ପାଇଁ ପଚାରୁଛନ୍ତି, କ୍ୟାରିୟର୍ ପାଇଁ ପଚାରୁଛନ୍ତି, 10th ହାଉସ୍ର ଲର୍ଡ ବୃହସ୍ପତି କେତୁ ସହିତ ଯୁକ୍ତ ଅଛି। ନବାଂଶରେ ଯେତିକି ଦେଖିବା, ବୃହସ୍ପତି ମିଥୁନ ରାଶିରେ ପୋଜିସନ୍ ରଖୁଛି, ଯେଉଁଟାକି ଆପଣ ପତ୍ରକାରିତାରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ବୁଧ ଆପଣଙ୍କର ପତ୍ରକାରିତା ପାଇଁ ଇନ୍ଫ୍ଲୁଏନ୍ସ ରଖେ ଆପଣଙ୍କୁ। ବୃହସ୍ପତି ଯେତେବେଳେ 10th ହାଉସ୍ର ଲର୍ଡ ବୁଧର ରାଶିରେ ରହୁଛି, ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କୁ ଯିବା ପାଇଁ ଜର୍ନାଲିଜିମ୍ରେ। ବର୍ତ୍ତମାନ ସମୟ ଆପଣଙ୍କୁ ସୂର୍ଯ୍ୟରେ ରାହୁରେ ଚନ୍ଦ୍ର ଚାଲିଛି, ନେଗେଟିଭ୍ ସମୟ, ଷ୍ଟ୍ରଗଲ୍ କରିବେ। 2021 ଜାନୁଆରୀ ପରେ ପରେ 9 ଜାନୁଆରୀ 2021 ପରେ ପରେ ଆପଣଙ୍କୁ ଜବ୍ର ଷ୍ଟାବିଲିଟି ଆସୁଛି, ବହୁତ ଭଲ ଜବ୍ ମିଳିବ, ଯାହା ବି ଆପଣ ଚିନ୍ତା କରିଛନ୍ତି ଜର୍ନାଲିଜିମ୍ ଫିଲ୍ଡକୁ ଯିବା ପାଇଁ, କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ଆପଣଙ୍କୁ ସମୟ। ମ୍ୟାରେଜ୍ ପାଇଁ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ ଆପଣଙ୍କର ବୁଧ ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି, ଚନ୍ଦ୍ର ଶନି ସହିତ କଞ୍ଜକ୍ସନ୍ ଅଛି, ବହୁତ ଷ୍ଟ୍ରଗଲ୍ ହେବ, ମ୍ୟାରେଜ୍ରେ ଲେଟ୍ ହେବ, ବିଳମ୍ବ ହେବ। ଆପଣ ମ୍ୟାରେଜ୍ ଦେଖନ୍ତୁ, 2021 ଜୁନ୍ ପରେ ପରେ ଆପଣଙ୍କୁ ମ୍ୟାରେଜ୍ର ସମୟ ଆସିବ, 21 ଜୁନ୍ 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ର ସମୟ ଆସୁଛି। ମ୍ୟାରେଜ୍ ହାଉସ୍ରେ ଶନିଚନ୍ଦ୍ରର ଯୋଗ ରହୁଛି, ଶନିଚନ୍ଦ୍ର ବୁଧ, ମାନସିକ ଅସ୍ଥିରତା ବହୁତ ବଢ଼ିଯାଉଛି, କିଛି ନା କିଛି ଚିନ୍ତା କରୁଛନ୍ତି, ଷ୍ଟ୍ରେସ୍ ଲେଭୁଲ୍ ବହୁତ ହାଇ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିରତା, ଗ୍ରାଫ୍ସିଂ ପାଇଁ, ମେମୋରି ପାଇଁ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଆର୍କିଟେକ୍ଚର୍ ଫିଲ୍ଡକୁ ଯିବା ପାଇଁ ଇନିସିଆଲି ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ଯୋଗ ରହିବା ଦରକାର, ଯେମିତିକି ଆପଣଙ୍କ କନଷ୍ଟ୍ରକ୍ସନ୍ର କାରାଗ୍ରହ ମଙ୍ଗଳ ବହୁତ ଭଲ ରହିବା ଦରକାର, ଶୁକ୍ର ଡିଜାଇନ୍ର କାରାଗ୍ରହ, ବୁଧ ଟେକ୍ନିକ୍ର କାରାଗ୍ରହ ଯଦି ଜାତକରେ ବହୁତ ଭଲ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଟେନ୍ଥ ହାଉସ୍ ଏବଂ ଫୋର୍ଥ ହାଉସ୍ ଫିଫ୍ଥ ହାଉସ୍ ଉପରେ ଯଦି ରହୁଛି ପୋଜିସନ୍ ରଖୁଛି, ତାହେଲେ ଆପଣ ବହୁତ ଭଲ ରହିବେ, ଆପଣଙ୍କ ଟେକ୍ନିକ୍ ଯାହା ବି ରଖୁଛନ୍ତି ଆର୍କିଟେକ୍ଚର୍ ଫିଲ୍ଡରେ ଆପଣ ଷ୍ଟ୍ରଙ୍ଗ୍ ରହିବ। ସେମ୍ ଜିନିଷ ଦେଖନ୍ତୁ, ଡି ନାଇନ୍ ଚାର୍ଟରେ ରହିବା ଦରକାର, ଯଦି ରହୁଛି ତାହେଲେ ଷ୍ଟ୍ରଙ୍ଗ୍ଲି ଆପଣ ଆପଣଙ୍କର କ୍ୟାରିୟର୍ କରିବେ, କିନ୍ତୁ ଯଦି ଅସ୍ତ ରହୁଛି, ବକ୍ରି ଅବସ୍ଥା ରହୁଛି, ମଙ୍ଗଳ ଶୁକ୍ର ବୁଧ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ଆପଣ ପ୍ରପର୍ ପୋଜିସନ୍ ପାଇବେ ନାହିଁ, ରିକ୍ୱାର୍ମେଣ୍ଟ ହିସାବରେ ଆପଣଙ୍କୁ ମିଳିବ ନାହିଁ, ହୋଲ୍ଡ ହୋଇକି ରହିବ, ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ଏତେ ହେବ ନାହିଁ। ବୃହସ୍ପତି ଦେଖନ୍ତୁ, ସେକେଣ୍ଡ ହାଉସ୍ ଏବଂ ବୃହସ୍ପତିର ପୋଜିସନ୍ ଯଦି ୱିକ୍ ଅଛି, ତାହେଲେ ଫିନାନ୍ସିଆଲି ଆପଣ ଷ୍ଟ୍ରଗଲ୍ କରିବେ। ଏସବୁ ଜିନିଷକୁ ଆଜି ଆମେ ଆଲୋଚନା କଲେ, ଆର୍କିଟେକ୍ଚର୍ ଫିଲ୍ଡରେ ଆପଣ ଯିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର, କ'ଣ କ'ଣ ଯୋଗ ରହିଲେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ, ସେହିସବୁ ଜିନିଷକୁ ଆଜି ଆଲୋଚନା କଲେ। ଆଜି ସମୟ ହୋଇଯାଇଛି, ଆସନ୍ତାକାଲି ଅନ୍ୟ ଏକ ବିଷୟବସ୍ତୁ ନେଇକି ଆଲୋଚନା କରିବା। ରହୁଛି, ନମସ୍କାର।